नमस्कार आपण देखछो अर्गस अपडेट आपण के सा मो बिजनेस प्रथम हेडलाइंस परी तदंत बाटबणा पछरे अरुण को मनपसंद रा पुलिस बाबू रहितबा अभिजोग केउ थाना रे के रहइबो पुलिस अरुण करंती सुपारिश सूचना अधिकार आयन अनिल संगीत तथ्य परी को नै कांग्रेस रा डबल स्टैंडर्ड नरसिंह को स्वर रे स्वर मिलाइले निरंजन मंत्री को नै पदारे पडिला कांग्रेस रा दरद अरुण बाबुली हेउ पॉलीग्राम टेस्ट परी प्रसंगे दाबी उठाले बीजेपी और कांग्रेस टेस्ट पूर्व निरंजन एवं निरपेक्ष तदंत पाई मंत्री इस्तफा दाबी दलरु विदा परे एबे बीजेडी वर्सेस प्रदीप शासक दलर गुमर फिटाइले विधायक कहले संपर्कियों को पुलिस देउची थर्ड डिग्री बीजेडी कला काउंटर डाटा हाइकोर्टे पूरी हजरत मृत्यु मामला आवेदनकारी कहले घटना दिन थाना थिले अखिलेश्वर पुलिस माड़ हो मृत्यु सेपटे जवाब अधिक समय मांगले सरकार गंजाम कलिकोट माणिकपुर ग्राम से अघटण बह पूर्व दिन बर को गुड़ी हत्या उद्यम गुरुतर अवस्था कलिकोट चिकित्सालय में भर्ती दुई दुर्बृत्त फरार पुलिस तदंत जारी एवं झील विरोध में बापर विस्फोरक बयान देश विरोधी कार्यकलाप को नहीं झील सहेला ना संगीन अभियोग जेएनयूर पूर्वतन छात्र नेत्री सहेला रशीद बापा बयान को नहीं छड़ देखा संपूर्ण खबर परी तदंत बाटबणा होगा पछरे अच्छा अरुण को मनपसंद पुलिस बाबू क्यों थाना रे किए पुलिस से कथा अरुण को सुपारिश्रे ही होता तेरे अभियुक्त को पुलिस जेरा नक ओलटा परी बापा माँ को जेरा करवा और थाना रे अरुण को मनपसंद पुलिस बाबू निजुक्तिर रूढ़ रहस्य ही परी तदंत बाटबणार सत को सामना को आनी अभियोग ତେଣୁ ଅରୁଣ ସାହୁଙ୍କର ପୋଲିସ ଟ୍ରାନ୍ସଫର ପୋଷ୍ଟିଂରେ ବହୁତ ହସ୍ତକ୍ଷେପ ହେଉଛି ବୋଲି ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ି ଯାଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସୂଚନା ଅଧିକାର କର୍ମୀଙ୍କ ଏ ଅଭିଯୋଗ ଠିକ୍ ଗୋଟିଏ ବର୍ଷ ତଳର ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଏ ଅଭିଯୋଗ ଏବେ କାହିଁକି ପରି ହତ୍ୟାକାଣ୍ଡ ପରେ ପୋଲିସ ତଦନ୍ତ ବାଟବଣା ହେବା ସହ ରହିଛି ଏ ଅଭିଯୋଗର ଲିଙ୍କ ନୟାଗଡ଼ ଲୋକଙ୍କ ଅଭିଯୋଗ କେଉଁ ଥାନାରେ କିଏ ରହିବ ସବୁ ନିଷ୍ପତ୍ତି ବାବୁ ଅରୁଣଙ୍କର ତାଙ୍କ ମନପସନ୍ଦର ପୋଲିସ ବାବୁ ଜିଲ୍ଲାର ସବୁ ଥାନାରେ ଅଛନ୍ତି ଏମିତିକି ପରୀ ହତ୍ୟାକାଣ୍ଡ ପରେ ନୟାଗଡ଼ ଥାନା ଅଧିକାରୀଙ୍କୁ ଛଅ ଦିନ ଛୁଟିରେ ପଠାଯାଇଥିଲା ବୋଲି ସାଂଘାତିକ ଅଭିଯୋଗ ବି ହୋଇଛି ନୟାଗଡ଼ରେ ଆଜ୍ଞା ଗଛରେ ପତ୍ର ଯଦି ହଲିବ ଏଠି ଆମର ମନ୍ତ୍ରୀ ଅରୁଣ ବାବୁଙ୍କ ନିର୍ଦ୍ଦେଶରେ ହଲିବ ପୁରା କଣ୍ଟ୍ରୋଲ ଯିଏ ଏସ୍ପି ରହିବ କିଏ ଇଏ ରହିବ କିଏ ଏସ୍ଆଇ ରହିବ କିଏ ସବ୍ ଇନ୍ସପେକ୍ଟର ରହିବ କେଉଁ ଥାନାରେ କିଏ ରହିବ ସବୁ ସିଏ ନିର୍ଭର କରନ୍ତି ସବୁ ତାଙ୍କ ଉପରେ ନିର୍ଭର କରନ୍ତି ସବୁ ସବୁ ତାଙ୍କର କଣ୍ଟ୍ରୋଲ ଆଜ୍ଞା କ'ଣ ଆଇଏଏସ୍ ମାନେ ତାଙ୍କୁ ଆଜ୍ଞା ସାର୍ କହି ତାଙ୍କ କଥାରେ କାମ ଚାଲିଛି ତାଙ୍କର ପ୍ରତି ଥାନାରେ ଜଣେ ଜଣେ ଲୋକ ଅଛନ୍ତି ତାଙ୍କ କଥା ଅନୁସାରେ କାମ ଚାଲିବ ଯେଉଁ ଜିନିଷଟାକୁ ଦେଖିଲେ ନୟାଗଡ଼ର ପ୍ରତ୍ୟେକ ଲୋକ ଆଖିରୁ ଲୁହ ବହି ଯାଉଛି ସେହିପରି ଜିନିଷରେ ଜଣେ ଆଇଆଇସି ଯିଏକି ସେହି ପରି ହତ୍ୟାକାଣ୍ଡର ମାମଲାକୁ ତଦନ୍ତ କରୁଛନ୍ତି ସିଏ ହଠାତ୍ ସାତ ଦିନ ଛଅ ଦିନ ଛୁଟି ନେଇଯାଉଛନ୍ତି ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହେବା ଦରକାର ଯଦି ସୂଚନା ଅଧିକାର କର୍ମୀଙ୍କ ତଥ୍ୟ ଠିକ୍ ଓ ଲୋକଙ୍କ ଅଭିଯୋଗ ସତ ତେବେ ପରି ତଦନ୍ତ ବାଟବଣା ପଛରେ ଅରୁଣଙ୍କ ହାତ ନାହିଁ ଏକଥାକୁ ଅସ୍ୱୀକାର କରିହେବ ନାହିଁ 2019 ମାର୍ଚ୍ଚ 1ରେ ସୂଚନା ଅଧିକାର ଅଭିଯାନ ସାମ୍ନାକୁ ଆଣିଥିବା ତଥ୍ୟ ଅନୁସାରେ ଏକା ଅରୁଣ ସାହୁ 11 ଜଣ ପୋଲିସକୁ ନିଜ ମନପସନ୍ଦର ସ୍ଥାନରେ ରଖିବାକୁ ସୁପାରିଶ କରିଥିଲେ ଏ ଧାରା ଏବେ ବି ଜାରି ରହିଛି ଏକଥା ଆମେ କହୁନୁ ଶୁଣନ୍ତୁ କ'ଣ କହୁଛନ୍ତି ନୟାଗଡ଼ର ଲୋକ ଓ ସୂଚନା ଅଧିକାର କର୍ମୀ ପୁଲିସ ତ ଏଠି ଲୁଚୁକାଳି ଖେଳୁଛି କେବଳ ତ ସେ କେବଳ ତାଙ୍କ ଚାକିରି ବଞ୍ଚେଇକି ମନ୍ତ୍ରୀଙ୍କ ଦୟାରେ ସେମାନେ ଏଠି ଅଛନ୍ତି କାଳେ ମନ୍ତ୍ରୀ ବଦଳେଇ କରିଦେବେ କି କ'ଣ କରିଦେବେ ତେଣୁ ଏଇଠି ତ ଖାଇପିଇକି ପୋଲିସବାଲା ସେ ଆରାମସେ ଅଛନ୍ତି ସେମାନଙ୍କର ଚିନ୍ତା କିଛି ନାହିଁ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଲେ ପୋଲିସ ସେ ହିଁ ଏଠି କରୁଛି ସବୁ ସବୁ ଆଜ୍ଞା କିଛି ମନ୍ତ୍ରୀଙ୍କ ଇଏରେ କିଛି ପତ୍ର ହେଲାନି ସବୁବେଳେ ଗୋଟେ କନଷ୍ଟେବଲ ଟ୍ରାନ୍ସଫର କରନ୍ତି ମନ୍ତ୍ରୀ ଏଇଠି ଆଇଆଇସି ବି ଯାହା ପଇସା କଲେକ୍ସନ କରେ ସେଥିରୁ ବି ଚାନ୍ଦା ନିଅନ୍ତି ମନ୍ତ୍ରୀ ଓଡ଼ିଶାରେ ଏବେ ବହୁତ ଜାଗାରେ ଯେଉଁମାନେ ପୋଲିସ ପୋଷ୍ଟିଂ ହେଉଛି ଆଇଏସି ଲେବଲ ହେଉ ଡିଏସ୍ପି ଲେବଲ ହେଉ ଆଡିସନାଲ ଏସ୍ପି ଲେବଲ ହେଉ ମନ୍ତ୍ରୀମାନେ ସୁପାରିଶ କରୁଛନ୍ତି ଏବଂ ଅରୁଣ ସାହୁ ବି ଅନେକ ସୁପାରିଶ କରିଛନ୍ତି ଏବଂ ତାଙ୍କ ସୁପାରିଶ ବି କାର୍ଯ୍ୟକାରୀ ହେଇଛି ତେଣୁ ଇଏ ହେଉଛି ପ୍ରକୃତରେ ଯେଉଁ ସର୍ଭିସ କଣ୍ଡକ୍ଟ ରୁଲ୍ସ ଅଛି ଏଇଟା ତା ବିରୁଦ୍ଧରେ ଯାଉଛି ଏବଂ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ତେବେ ମନପସନ୍ଦର ପୋଲିସକୁ ଥାନାରେ ରଖିବା ଓ ସେଇଥିପାଇଁ ପରିହତ୍ୟା ତଦନ୍ତ ବାଟବଣାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ ଏସ୍ପି ନିଜେ
ସେ ଯେଉଁ ପରୀର ବାପା ମାଆଙ୍କୁ ଧମକ ଦେଉଛନ୍ତି ଏବଂ ତାର ବଡ଼ ବାପା ସରପଞ୍ଚକୁ ଧମକ ଦେଉଛନ୍ତି। ଏଥିରୁ ଜଣାପଡ଼ୁନାହିଁ କି ପ୍ରଶାସନ କେମିତି ଚାଲିଛି ଏବଂ ପ୍ରଶାସନ ଅରୁଣ ବାବୁଙ୍କର ଇଚ୍ଛା ମୁତାବିକ ଚାଲିଛି। ପ୍ରଶାସନ ଗୋଟେ ନିରପେକ୍ଷ ଭାବରେ କାମ କରିବା କଥା, ଏଇ ଜାଗାରେ ନିରପେକ୍ଷ ଭାବରେ କାମ କରିନାହିଁ। ମନ୍ତ୍ରୀ ଏବଂ ବିଧାୟକଙ୍କ ମନପସନ୍ଦର ଯଦି IIC ଥାନାରେ ନିଯୁକ୍ତ ହେବେ ତାହେଲେ ଲୋକଙ୍କ ପ୍ରତି ବିପଦ। ମନ୍ତ୍ରୀ ଲେଖିବେ, ନେତା ଲେଖିବେ, ସେଥିପାଇଁ IIC ପୋଷ୍ଟିଂ ହେବେ, ଏଥିରେ ଯେଉଁ ହସ୍ତକ୍ଷେପ, ଇଏ ରାଜନୈତିକ ଲୋକଙ୍କର ପ୍ରଶାସନିକ କାର୍ଯ୍ୟରେ ବେଶୀ ହସ୍ତକ୍ଷେପ ହେଲେ ସେ ଅରାଜକତା ସୃଷ୍ଟି କରେ। ଏବେ 4 ଦିନ ତଳେ ହାଉସ ଯେତେବେଳେ ବସିଥିଲା, ଆପଣମାନେ ସମସ୍ତେ ଥିଲେ, ଯେଉଁ ହାଉସ ପାଇଁ ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି 50 ଲକ୍ଷ ଟଙ୍କା, ସେ ହାଉସରେ ଆଗ କ୍ରାଇମବ୍ରାଞ୍ଚ ଇନକ୍ୱାରି କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ SIT ଇନକ୍ୱାରି ଯେଉଁଟା ମାନ୍ୟବର ହାଇକୋର୍ଟଙ୍କର ଇଜଲାସରେ ହେବ ତା ଉପରେ କହିଲେ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 2015 ମେ ମାସରୁ 2018 ଡିସେମ୍ବର ଭିତରେ କନେଷ୍ଟବଳ, IIC, DSP ଓ SPଙ୍କୁ ମିଶାଇ 230 ଜଣ ପୋଲିସ କର୍ମଚାରୀଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି BJDର ଗଣ୍ଡାଗଣ୍ଡା ବିଧାୟକ ଓ ମନ୍ତ୍ରୀ। ତେବେ ପରୀ ହତ୍ୟା ତଦନ୍ତକୁ ପୋଲିସ ଜାଣିଶୁଣି ବାଟବଣା କରିବାର ଅଭିଯୋଗ ପରେ ନେତା ପୋଲିସ ନେକ୍ସସ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅନ୍ୟପଟେ ଛାଡ଼ ଖାଇବାପାଇଁ ବନ୍ୟଜନ୍ତୁ ଶିକାର ଅଭିଯୋଗ। ବ୍ରହ୍ମଗିରିରେ ଚାଲିଛି ବେଧଡ଼କ ବନ୍ୟଜନ୍ତୁ ଏବଂ ବିଦେଶୀ ପକ୍ଷୀଙ୍କ ଶିକାର, ସବୁ ଜାଣି ଚୁପ୍ ବ୍ରହ୍ମଗିରି ରେଞ୍ଜର ବିଭାଗ। ବ୍ରହ୍ମଗିରି ବ୍ଲକର କାଶୀଝରିଆ ଗ୍ରାମ ନିକଟ ଜଙ୍ଗଲରେ ଚାଲିଛି ବନ୍ୟଜନ୍ତୁ ଶିକାର। ଛାଡ଼ ଖାଇ ହୋଇଥିବାରୁ ବନ୍ୟଜନ୍ତୁଙ୍କୁ ଶିକାର ପାଇଁ ଲାଗିଛି ବିଦ୍ୟୁତ ତାର, ଫଳରେ ବିଦ୍ୟୁତ ତାରରେ ଲାଗି ଗାଈ ବିଲୁଆ ମୃତ୍ୟୁବରଣ କରୁଥିବା ବେଳେ ବାରହାଗୁଡ଼ିକୁ ଶିକାରୀ ନେଇଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଲୋକ ଦେଖାଣିଆ ଭାବରେ ବ୍ରହ୍ମଗିରି ରେଞ୍ଜର କର୍ମଚାରୀ ପହଞ୍ଚେ ମୃତ ଗାଈ ଏବଂ ବିଲୁଆକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ସେହିପରି ବିଦେଶୀ ପକ୍ଷୀ ଶିକାର ବ୍ରହ୍ମଗିରିରେ ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଅଘଟଣ। ବେଗୁନିଆପଡ଼ା ବିବାହ ପୂର୍ବଦିନ ବରକୁ ବାଜିଲା ଗୁଳି, ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୁମଣ୍ଡଳ ନିକଟସ୍ଥ ଭାଲିଝରିଆ ଗ୍ରାମର ଜିତେନ୍ଦ୍ର ବାରିକ ମାଣିକପୁର ତୋଟା ସାହିରେ ନିଜ ମଉସା ମଙ୍ଗୁଳୁ ଦେହୁଡ଼ିଙ୍କ ଘରେ କିଛିଦିନ ହେଲା ରହୁଥିଲେ। ଆଜି ତାଙ୍କର ବିବାହ ହୋଇଥାନ୍ତା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଜିତେନ୍ଦ୍ର ମଉସାଙ୍କ ଘର ବାରଣ୍ଡାରେ ଠିଆ ହୋଇ ଫୋନ୍ରେ କଥା ହେଉଥିଲେ। ସେହି ସମୟରେ କେହି 2 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ତାଙ୍କ ପେଟରେ ବାଜିଥିଲା। ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଏବଂ ପୋଲିସକୁ ଖବର ଦେଇଥିଲେ। ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚେ ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଫୁଟା ଗୁଳି, କୋକା ଏବଂ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରୁଛି। ପ୍ରଥମେ ନିର୍ମଳଝରରେ ବୋମା ବିସ୍ଫୋରଣରେ ଜଣେ ମୃତ୍ୟୁ ଏବଂ ଅନ୍ୟ ଜଣେ ଆହତ ହୋଇଥିବା ବେଳେ ଏ ହେଉଛି ଗୋଟିଏ ସନ୍ଧ୍ୟାରେ 2ଟି ଏବଂ ଦ୍ୱିତୀୟ ଘଟଣା। ଆସିବା ପରବର୍ତ୍ତୀ ଖବରକୁ। ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଘନେଇଲା ବିବାଦ, ଦଳର ଅଫିସିଆଲ ଷ୍ଟାଣ୍ଡକୁ ନେଇ ଉଠିଲା ପ୍ରଶ୍ନ। ନରସିଂହଙ୍କ ସ୍ୱରରେ ସ୍ୱର ମିଳାଇଲେ ନିରଞ୍ଜନ, ମନ୍ତ୍ରୀ ଅରୁଣ ସାହୁଙ୍କୁ ପରୋକ୍ଷରେ କ୍ଲିନ୍ଚିଟ୍ ଦେଲା ନିରଞ୍ଜନ। ସେପଟେ ଦଳର ଅଫିସିଆଲ ଷ୍ଟାଣ୍ଡାର୍ଡକୁ ଖାତିର ନ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲା ନୟାଗଡ଼ କଂଗ୍ରେସ। ଅନ୍ୟପଟେ ଦଳରେ ଚାଲିଥିବା ଏପରି ଭିନ୍ନ ମତକୁ ନେଇ ନରସିଂହ ଏବଂ ନିରଞ୍ଜନ ଲୋକମାନଙ୍କୁ ବାସ୍ତବ କଥା ସ୍ପଷ୍ଟ କରିବା ଦରକାର ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ବିବାଦରେ ନରସିଂହ ଓ ନିରଞ୍ଜନ ଯୋଡ଼ି, ନରସିଂହ ଓ ନିରଞ୍ଜନକୁ ନେଇ କଂଗ୍ରେସରେ ବିଦ୍ରୋହ, ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସରେ ହୋଇଛି ବିସ୍ଫୋରଣ। ବିଧାୟକ ଦଳ ପରେ ଏବେ PCCରେ ଫାଟ, ପରୀକୁ ନ୍ୟାୟ ଦେବା ପ୍ରସଙ୍ଗରେ କଂଗ୍ରେସରେ ରହୁନି ତାଳମେଳ, ଯାହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି PCC ମୁଖିଆ ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ ନିଜର ସହଯୋଗୀ ବିଧାୟକ, ଏପରିକି ନରସିଂହଙ୍କ ନିର୍ଦ୍ଦେଶ ପାଇଁ ବିଧାନସଭାରେ ଚୁପ୍ ହୋଇ ବସିଥିବା କଥା କହିଥିଲେ ବିଧାୟକ ସୁରେଶ ରାଉତରାୟ, ଆଉ ମ୍ୟାନେଜ୍ ପାଇଁ BJP ମାଇଲେଜ୍ ନେଇଗଲା ବୋଲି ଅଭିଯୋଗ ଗଣିଥିଲେ ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା। ହେଲେ ପରୀ ଅପହରଣ ଓ SIT ଗଠନ ଏକ ଐତିହାସିକ ବିଜୟ ବୋଲି କହିଥିଲେ ନରସିଂହ, ଆଉ ନରସିଂହଙ୍କ ଏହି କେଇପଦ କଥା ଏବେ କଂଗ୍ରେସ ରାଜନୀତିରେ ଲଗାଇଛି ନିଆଁ। ବିଧାୟକ ଦଳ ସହ PCCର ଯେ ସମନ୍ୱୟ ନାହିଁ ତାହା ପ୍ରମାଣ ହୋଇଛି।
ନରସିଂହ ଓ ନିରଞ୍ଜନଙ୍କ ଯୋଡ଼ିକୁ ଆଜି ସିଧା ଚ୍ୟାଲେଞ୍ଜ କରିଛନ୍ତି ଦଳର ବରିଷ୍ଠ ନେତା ଶରତ କୁମାର ରାଉତ। ଶରତ କହିଛନ୍ତି, ନେତାଙ୍କ ଏମିତି ବୟାନ ପାଇଁ ଜନତା ଆମକୁ ଅବିଶ୍ୱାସ କରୁଛନ୍ତି। ପରିବାରକୁ ନ୍ୟାୟ ମିଳିବା ଦରକାର, ତେଣୁ ଦଳର ମତ କ'ଣ ପ୍ରଥମେ ନରସିଂହ ଓ ନିରଞ୍ଜନ ବାବୁ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଶରତ। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ପ୍ରସଙ୍ଗରେ ନରସିଂହ ଚୁପ୍ ରହିଥିବା ବେଳେ ଦଳର ବିଧାୟକମାନେ କିନ୍ତୁ ଦାବି କରିଛନ୍ତି ମନ୍ତ୍ରୀଙ୍କ ଇସ୍ତଫା। ହେଲେ ଏଥିରୁ ଓହରି ଯାଇଛନ୍ତି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ। ଯେଉଁ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଘରୋଇ ବିଭାଗ ଉଭୟ ଦାୟୀ ହେବାର ଆବଶ୍ୟକତା ରହିଛି। ଆଭିମୁଖ୍ୟ କ'ଣ ଏ ସମ୍ପର୍କରେ କଂଗ୍ରେସ ଦଳ କେଉଁ ମତ ରଖୁଛି ଜନସାଧାରଣଙ୍କ ନିକଟରେ, ଏହା ଯଦି ନ ହେବ ତାହେଲେ କଂଗ୍ରେସ ଦଳର କର୍ମୀ ନେତାଙ୍କୁ ଭୁଲ ବୁଝିବେ ଏବଂ ଜନସାଧାରଣ କଂଗ୍ରେସ ଦଳକୁ ଭୁଲ ବୁଝିବା ଆରମ୍ଭ କରିବେ। ତେଣୁ ଏ ବିଷୟରେ ସ୍ପଷ୍ଟୀକରଣ ଲୋଡ଼ା ଏବଂ ଏହାକୁ ସ୍ପଷ୍ଟ କରିବା ଦରକାର। ଉଭୟ ବିଧାୟକ ଦଳର ନେତା ଏବଂ କଂଗ୍ରେସ ଦଳର ନେତା ଏହାକୁ ସ୍ପଷ୍ଟ କରିବା ଦରକାର ଯେ କଂଗ୍ରେସର ଷ୍ଟାଣ୍ଡ ଏଥିରେ କ'ଣ, ଯାହାଦ୍ୱାରା କି ଆମେ ଆମ ଭିତରେ ମତ ପାର୍ଥକ୍ୟ ଯାହା ରହିଛି ସେ ପବ୍ଲିକ୍ ନ ହୋଇକି ଗୋଟିଏ ମତ ବାହାରକୁ ଯିବା ଦରକାର। ଆଉ ମ୍ୟାନେଜ ନ ହୋଇଥିଲେ ଆମେ ଓହରିଥାନ୍ତୁ, ମ୍ୟାନେଜ ହେଇଛି ବୋଲି ତ ଓହରିଲୁ। ଆମର ଲିଡର ନରସିଂହ ମିଶ୍ର କହିଲେ ଆମ କଥା ରଖିଲେ ମୁଖ୍ୟମନ୍ତ୍ରୀ ସାଇଟି ବସେଇଦେଲେ, ତେଣୁ ଆମେ ଓହରିଛେ, ଆମେ ଓହରିଗଲୁ। ମୁଁ ଖୁସି ନୁହଁ, ପିସି ସଭା କହିଲେନି ଉଠେଇବା ପାଇଁ, ସେ କହିଥିଲେ ପ୍ରତି ଜିଲ୍ଲାରେ ଘେରଉ କରିବ ନରସିଂହ ମିଶ୍ର। ଆମର ଯେମିତି କହିଦେଲେ ସାଇଟ ବସିଗଲାଣି, ଆଉ ଦରକାର ନାହିଁ ଆନ୍ଦୋଳନ କରିବା ଦରକାର ନାହିଁ, ଆମେ ଓହରିଗଲୁ। ପିସିସି ପ୍ରେସିଡେଣ୍ଟ କାଣା କହିଛନ୍ତି ଆମେ ଜାଣିନାହୁଁ। ଆମେ ଆମର ସିଏଲପିରେ 9 ଜଣ ସଦସ୍ୟ ଅଛନ୍ତୁ। ମାନ୍ୟବର ସିଏଲପି ଲିଡର ଯାହା କହିଛନ୍ତି ୱେଲ୍କୁ ଡେକି ଯାଉ ବୋଲି ଆମେ ଡେକି ଯାଉଛୁ ଏବଂ ଛିଡ଼ା ରହ ବୋଲି ଛିଡ଼ା ରହୁଛୁ ଏବଂ କାଲି କହିଲେ ପାର୍ଟିସିପେଟ୍ କରୁ ଆମେ ପାର୍ଟିସିପେଟ୍ କଲୁ। ମୁଁ ଯେତିକି ଇନକ୍ୱାରି କରିଥିଲି 4 ମାସ ଧରି, 4 ମନ୍ଥସ୍ ଆ ପାଷ୍ଟ, କାହାକୁ ପୋଲିସ ଜାଣିପାରିଲାନି, ସୁଗନ୍ଧ ଟିକେ ହେଲେ ପାଇପାରିଲେନି। ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି, ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି। ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇପାରନ୍ତି, ବା ତାଙ୍କ ସମର୍ଥକ ହେଇଥାଇପାରନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରନ୍ତି ଦେଇଥାଇପାରନ୍ତି କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିଲେ ସେ କଥା ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। ଗୋଟିଏ ପଟେ କଂଗ୍ରେସ ବିଧାୟକ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବିରୁ ଓହରି ଯାଇଥିବା ବେଳେ ଦଳ କିନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି। ଏହି ଦୃଶ୍ୟ ହେଉଛି ନୟାଗଡ଼ର, ଯେଉଁଠି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ, ଆଉ ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆଉ ସମସ୍ତଙ୍କର ଗୋଟିଏ ଦାବି, ପ୍ରଥମେ ମନ୍ତ୍ରିମଣ୍ଡଳରୁ ଅରୁଣ ସାହୁଙ୍କୁ ବରଖାସ୍ତ କରାଯାଉ। ସେପଟେ ଏସ୍ଆଇଟି ଗଠନ ପରେ କଂଗ୍ରେସ ବିଧାୟକ ଦଳ ଚୁପ୍ ବସିବାକୁ ନେଇ ଖୁସି ବ୍ୟକ୍ତ କରିନାହାନ୍ତି ଦଳର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି, ବିଧାୟକ ଦଳ ନେତା ଯେଉଁ କଥା କହିଛନ୍ତି ସେଥିରେ ସେ ସହମତି ନାହାନ୍ତି। ଥାଇପାରେ ଆମ ନେତାମାନଙ୍କର ବିଶ୍ୱାସ ଥାଇପାରେ ଏସ୍ଆଇଟି ଉପରେ, କିନ୍ତୁ ଓଡ଼ିଶାବାସୀଙ୍କର 4,50,00,000 ବାସୀଙ୍କର ଏସ୍ଆଇଟି ଉପରେ ବିଲକୁଲ ମଧ୍ୟ ବିଶ୍ୱାସ ନାହିଁ। ଏ ତଦନ୍ତ ହେଇପାରିବ ନାହିଁ ଏବଂ ମନ୍ତ୍ରୀ ଅରୁଣ ସାହୁ ଯଦି ନିଜ ପଦବୀରେ ରହିବେ ତାହେଲେ କେବେ ଐତିହାସିକ ଏସ୍ଆଇଟି ରୋଲ କିଛି ନାହିଁ। ଇଏ ପୁଲିସ ଇନଭେଷ୍ଟିଗେସନ ଯାହା ଇଏ ଏସ୍ଆଇଟି ତଦନ୍ତ, ତାଠାରୁ ତାର ଖାଲି ନାମକରଣରେ ପରିବର୍ତ୍ତନ କରାଯାଇଛି। ନରସିଂହ ମିଶ୍ରଙ୍କ ବୟାନ, ସେ ଯୋଉ କଥା କହୁଛନ୍ତି, ଏଟା କଂଗ୍ରେସ କର୍ମୀଙ୍କୁ ହତୋତ୍ସାହିତ କରୁଛି, ତାଙ୍କୁ ମୋରାଲି ଡାଉନ କରୁଛି ଯୋଉମାନେ ଲଢେଇ କରୁଛନ୍ତି। ନା, ଏଥିରେ କେହି ମଧ୍ୟ ସହମତ ନାହାନ୍ତି। ମୁଁ ବହୁତ ଆମର ସମ୍ମାନୀୟ ନେତାମାନଙ୍କ ସହିତ, କର୍ମୀମାନଙ୍କ ସହିତ, ଶୁଭେଚ୍ଛାମାନଙ୍କ ସହିତ ଆଲୋଚନା କରିଛି, କେହି ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି। ଦେଖନ୍ତୁ, ଆମେ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆମେ ସେ ତଦନ୍ତର ରିପୋର୍ଟକୁ ଅପେକ୍ଷା କରିବୁ। କିନ୍ତୁ ଆମେ ନୟାଗଡ଼ର ବିଧାୟକ, ରାଜ୍ୟ କୃଷି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଜି ଆମେ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ, ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଆଜି ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ। ଆମେ ତୁରନ୍ତ ମନ୍ତ୍ରୀ ପଦ ଛାଡ଼, ନହେଲେ ହେଇପାରିବନି, ତଦନ୍ତରେ ପ୍ରଭାବିତ ହେବ। ଗୋଟିଏ ପଟେ ପରି ପ୍ରସଙ୍ଗରେ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ଅରୁଣଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ନିରଞ୍ଜନ।
ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ନୟାଗଡ଼ରୁ ସନ୍ତୋଷ ସେନାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ୟପଟେ ପରୀ ହତ୍ୟାକାଣ୍ଡ ଏବଂ ଅପହରଣ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ପଲିଗ୍ରାମ ଟେଷ୍ଟ କରିବାକୁ ଦାବି କରୁଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ପରୀ ମାମଲା ଏକ ସଙ୍ଗୀନ ଘଟଣା ହୋଇଥିବା ବେଳେ ତୁରନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଦାବି ଜୋର ଧରିଥିବା ବେଳେ, ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ପରୀଙ୍କ ବାପା ଅଶୋକ ସାହୁ। ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ବଢିଲା ଅଡୁଆ। ପରୀ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ପଲିଗ୍ରାଫ ଟେଷ୍ଟ କରିବା ଦାବି ଜୋର ଧରିଲା। ପଲିଗ୍ରାଫ ଟେଷ୍ଟ ହେଲେ ସବୁ କଥା ପଦା କରିବ, ତେଣୁ ପଲିଗ୍ରାଫ ଟେଷ୍ଟ କରିବା ପୂର୍ବରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଏ ପ୍ରସଙ୍ଗ ଏକ ସଙ୍ଗୀନ ପ୍ରସଙ୍ଗ, ପରୀ ପରିବାରକୁ ନ୍ୟାୟ ମିଳିବା ଦରକାର। ଯିଏ ଏହି ପ୍ରସଙ୍ଗରେ ଦୋଷୀ ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରିବା ଦରକାର ବୋଲି କହିଛନ୍ତି ସୁର। ସେହିପରି ସୁରଙ୍କ ଦାବି ସହ ସ୍ୱର ମିଶାଇଛନ୍ତି ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି ପ୍ରଥମେ ତଦନ୍ତ ହେବା ପୂର୍ବରୁ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେବା ଦରକାର। କେବଳ ଅରୁଣ ସାହୁ ନୁହେଁ, ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କ ପଲିଗ୍ରାଫ ଟେଷ୍ଟ ହେଉ ବୋଲି କହିଛନ୍ତି ପ୍ରଦୀପ ମାଝୀ। ପରିବାର ଲୋକ ଯୋଉ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଅଭିଯୋଗ ଆଣୁଛନ୍ତି, ତାଙ୍କର ଗୋଟେ ସହକର୍ମୀ ବାବୁଲି ନାୟକ ତା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଆମ ଝିଅକୁ ମାରିଦେଲା ବୋଲି ଟେଷ୍ଟ କରିବ। ସମସ୍ତଙ୍କର ବୋଲି ଟେଷ୍ଟ ହେବ, କିଛି ଅସୁବିଧା ନାହିଁ। ଅରୁଣ ସାହୁଙ୍କର ବି ହେବା ଦରକାର, ସମସ୍ତେ ସେ ଯାହା ଚାହିଁବେ ଅରୁଣ ଚାହିଁଲେ ବି ତାର ବି ହବ। ବିଲକୁଲ ବାବୁଲା ନାୟକଙ୍କର ହବା ଉଚିତ ଏବଂ କ୍ୟାବିନେଟ ମନ୍ତ୍ରୀ ଅରୁଣ ସାହୁଙ୍କର ହବା ଉଚିତ, ଯେ ସତ କଣ ଭୁଲ କଣ ସେମାନେ କୁହନ୍ତୁ, ଇନଭେଷ୍ଟିଗେସନକୁ ସମସ୍ତେ ଗ୍ରହଣ କରିବା ଉଚିତ। ନହେଲେ ଆଜି ଯୋଉ ରାଜନୈତିକ ପାର୍ଟି ମାନେ ଆବାଜ କରିଛନ୍ତି, ଆଗାମୀ ଦିନରେ ସମସ୍ତ ବେସରକାରୀ ସଂଗଠନ ମାନେ ଆବାଜ ଉଠାଇବେ ଏବଂ ଶେଷରେ ଓଡ଼ିଶାବାସୀ ଏହା ପାଇଁ ଆବାଜ ଉଠାଇବେ। ସେପଟେ ବିଜେପି ମଧ୍ୟ ସମାନ ଦାବି ରଖିଛି। ବିଜେପି ନେତ୍ରୀ ଇରାନୀ ରାୟ କହିଛନ୍ତି ଏହି ଘଟଣାରେ ପରୀଙ୍କ ପରିବାର ସଦସ୍ୟଙ୍କ ପଲିଗ୍ରାଫ ଟେଷ୍ଟ ହେଲା, ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କର ସହଯୋଗୀ ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକ ରହିଛି। ତେବେ ମନ୍ତ୍ରୀ ଅରୁଣ ସାହୁ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଭାବେ ସେ ରହିଲେ ତଦନ୍ତ କେମିତି ଆଗେଇବ ବୋଲି ପ୍ରଶ୍ନ କରିଛନ୍ତି ଇରାନୀ। ଅନ୍ୟପଟେ ପରୀଙ୍କ ବାପା ଅଶୋକ ସାହୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। ସମ୍ମାନ ଦଉଛି, କ୍ରାଇମବ୍ରାଞ୍ଚ ମୁଁ ସମ୍ମାନ ଦଉଛି, କିନ୍ତୁ ଏଇଟାରେ ଯେହେତୁ ଏଇଟା ଗୋଟେ ପାୱାରଫୁଲ ଲୋକଙ୍କର ଅନୁକମ୍ପା ରହୁଛି ସେଇ ଯେଉଁ ରାକେଟ ଉପରେ, ସେଇଥିପାଇଁ ନିହାତି ଏଠି ମନ୍ତ୍ରୀ ଇସ୍ତଫାଟା ରହିବା ଦରକାର। ଆମେ ଜଣାଉଛୁ ଯେ ଜିଲ୍ଲାପାଳଙ୍କୁ ନିରପେକ୍ଷ ତଦନ୍ତ କରାଯାଉ ଏବଂ ପରିକି ନ୍ୟାୟ ଦିଆଯାଉ। ଏସ୍ଆଇଟି ଟିମ୍ ତ ଆସୁଛନ୍ତି, ଆଜି ସେମାନେ ଆସୁଛନ୍ତି, ସେମାନେ ଆଉ ନିରପେକ୍ଷ ତଦନ୍ତ କରି ଆଉ ମନ୍ତ୍ରୀଙ୍କୁ ବି ତଦନ୍ତ କରନ୍ତୁ, ପରିସରଭୁକ୍ତ କରି ଆଉ ଏଭଳି କିଡ଼ନୀ ରାକେଟକୁ ଧରନ୍ତୁ। ଆଜ୍ଞା, ହଁ ହଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ନଦେଲେ ନିରପେକ୍ଷ ତଦନ୍ତ ହେଇପାରିବନି। ପରୀକୁ ନ୍ୟାୟ ଦେବା ଦାବିରେ ସାମିଲ ହୋଇଛି ସାରା ଦେଶ। ସେପଟେ ପରୀ ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ଜୋର ଧରୁଥିବା ବେଳେ କଣ ରହୁଛି ସରକାରଙ୍କ ପଦକ୍ଷେପ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ନୟାଗଡ଼ରୁ ସନ୍ତୋଷ ଜେନାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ସହିତ ଶତ୍ରୁତା କରି ବାରମ୍ବାର ବିଫଳ ହେଉଥିବା ପାକିସ୍ତାନ ଏବେ ଶରଣ ପଶିଛି ସାମ୍ରାଜ୍ୟବାଦୀ ଚୀନ୍ର ଚୀନ୍ ସହିତ କରିଛି ସାମରିକ ବୁଝାମଣା। ସେପଟେ ଚୀନ୍ର ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପକୁ ସମର୍ଥନ କରିବନି ବୋଲି ଏସ୍ଓସି ସମ୍ମିଳନୀରେ ମନା କରିଦେଇଛି ଭାରତ। ପାକିସ୍ତାନ ସହିତ ଚୀନ୍ କରିଛି ସାମରିକ ବୁଝାମଣା। ଚାଇନା ପାକିସ୍ତାନ ଇକୋନୋମିକ କରିଡର ପାଇଁ ଚୀନ୍ର ଶରଣରେ ପାକିସ୍ତାନ। ଭାରତ ବିରୋଧରେ ଏକାଠି ହୋଇଛନ୍ତି ଦୁଇ ପଡ଼ୋଶୀ ଶତ୍ରୁ ଦେଶ। ଏପଟେ ଚୀନ୍ର ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପକୁ ସମର୍ଥନ କରିବନି ବୋଲି ଏସ୍ସିଓ ସମ୍ମିଳନୀରେ ମନା କରିଦେଇଛି ଭାରତ। ଭାରତ ସହିତ ଶତ୍ରୁତା କରି ବାରମ୍ବାର ବିଫଳ ହେଉଥିବା ପାକିସ୍ତାନ ଏବେ ଶରଣ ପଶିଛି ସାମ୍ରାଜ୍ୟବାଦୀ ଚୀନ୍ର। ଦୁଇ ପଡ଼ୋଶୀ ଶତ୍ରୁ ଦେଶ ବିଭିନ୍ନ ସମୟରେ ଭାରତ ସୀମାରେ ସୃଷ୍ଟି କରୁଛନ୍ତି ଅସ୍ଥିରତା। ତେବେ ଭାରତର କଡ଼ା ଜବାବ ଆଗରେ ସଫଳ ହୋଇପାରିନି ସେମାନଙ୍କର ଅଭିଯାନ। ସବୁଆଡ଼ୁ ବିଫଳ ହେବା ପରେ ଏବେ ଚୀନ୍ର ଆଶ୍ରୟ ନେଇଛି ସନ୍ତ୍ରାସବାଦୀଙ୍କ ଦେଶ ପାକିସ୍ତାନ। ଚୀନ୍ ଆଡ଼ୁ ସହାୟତା ପାଇବା ପାଇଁ କରିଛି ସାମରିକ ଚୁକ୍ତି। ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ନିମନ୍ତ୍ରଣ କ୍ରମେ ଚୀନ୍ର ପ୍ରତିରକ୍ଷା ମନ୍ତ୍ରୀ ତଥା ପିପୁଲ୍ସ ଲିବରେସନ ଆର୍ମିର ଜେନେରାଲ ୱେଙ୍ଗ ପେଙ୍ଗ ରାୱଲପିଣ୍ଡିରେ ପହଞ୍ଚି ସାମରିକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଏହି ବୁଝାମଣା ପତ୍ର ଦୁଇ ଦେଶର ସ୍ୱାର୍ଥ, ଆଞ୍ଚଳିକ ସୁରକ୍ଷା ଓ ପ୍ରତିରକ୍ଷା ଶକ୍ତି ବୃଦ୍ଧି ପାଇଁ ସ୍ୱାକ୍ଷରିତ କରାଯାଇଛି।
ଏହା ବ୍ୟତୀତ ପାକିସ୍ତାନରେ ଚାଲିଥିବା ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରର ଅଗ୍ରଗତି ସମ୍ପର୍କରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ପାକିସ୍ତାନ ସବୁବେଳେ ଚୀନର ସହାୟତା ଆବଶ୍ୟକ କରେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ପାକ୍ ସେନା ମୁଖ୍ୟ ବାଜୱା। ଭାରତ ଆଡ଼ୁ ବିପଦ ରହିଛି ବୋଲି ସବୁବେଳେ ଆଶଙ୍କା କରିଆସୁଛି ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ। ଭାରତ ସୀମାପାର ଆତଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଉଥିବାରୁ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ସେଥିପାଇଁ ମୁଖ୍ୟତଃ ଚୀନର ଶରଣ ପଶି ସାମରିକ ସହାୟତା ଆବଶ୍ୟକ କରୁଛି। ତେବେ ଭାରତ ଉଭୟ ଆତଙ୍କବାଦୀ ଦେଶ ପାକିସ୍ତାନ ଓ ବିସ୍ତାରବାଦୀ ଚୀନର ମୁକାବିଲା କରିବାକୁ ସମର୍ଥ ବୋଲି ପ୍ରମାଣ ଦେଇ ଆସିଛି। ଏହା ମଧ୍ୟରେ ଏସ୍ସିଓ ବା ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଚୀନର ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପକୁ ସମର୍ଥନ କରିବନି ବୋଲି ପ୍ରକାଶ କରି ଚୀନର ସାମ୍ରାଜ୍ୟବାଦୀ ଯୋଜନାକୁ ପଣ୍ଡ କରିଦେଇଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପଡ଼ିଆରେ ପ୍ରବାସୀ ଫଳାଇଲେ ଫସଲ। ଲକ୍ଡାଉନରେ ଶହ ଶହ ପ୍ରବାସୀ ଘରକୁ ଫେରୁଥିବା ବେଳେ ଘରେ ନ ବସି ମକା ଚାଷ କରିବା ଆରମ୍ଭ କରିଥିଲେ। ଏବେ ଏଥିରୁ ବେଶ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାର ପ୍ରେରଣା ଦେଇଛନ୍ତି। ମକା ଚାଷ କରି ସ୍ୱାବଲମ୍ବୀ, ପଡ଼ିଆରେ ଫଳାଇଲେ ସୁନାର ଫସଲ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର। ମକା ଚାଷ କରି ଏବେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏମାନେ। ଲକଡାଉନ ସମୟରେ ଗାଁକୁ ଫେରିଥିଲେ ଶହ ଶହ ପ୍ରବାସୀ, ଆଉ ଘରକୁ ଫେରିବା ପରେ ଖାଲିରେ ନ ବସି ରୋଜଗାରକ୍ଷମ ହେବା ପାଇଁ ଉଦ୍ୟମ କରିଥିଲେ। ଏଥିପାଇଁ ସହାୟତା ଯୋଗାଇ ଦେଇଥିଲା କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା। ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଜାମଦାପାଳ ଗାଁରେ ପଡ଼ିଆରେ ପଡ଼ିଥିବା 60 ଏକର ଜାଗାରେ ଆରମ୍ଭ ହୋଇଥିଲା ମକା ଚାଷ। ମୁଖ୍ୟତଃ ଆମର ଏଇ ମିଶନ ଜୀବିକା କାର୍ଯ୍ୟକ୍ରମରେ ଆମର ଏହି ଶୁକ୍ରୁଳି ବ୍ଲକର ଖିଚିଂ ପଞ୍ଚାୟତର ଜାମଦାପାଳ ଗାଁରେ ମକା ଚାଷ କରାଯାଇଛି। ହାରାହାରି ଆମର 60 ଏକର ଏରିଆରେ ମକା ଚାଷ ହୋଇଛି ଏବଂ 50 ଜଣ ବେନିଫିସିଆରୀ ସେଥିରେ ଇନଭଲ୍ଭ ଅଛନ୍ତି। ଆଉ ଆଦିବାସୀ ହିତାଧିକାରୀମାନଙ୍କୁ ଆମର ଏଇ ଲକଡାଉନ ପିରିୟଡ଼ରେ କୋଭିଡ଼ ପିରିୟଡ଼ରେ ମଧ୍ୟ ଆମେ ତାଙ୍କୁ ବିହନ ଇତ୍ୟାଦି ମାଗଣାରେ ଯୋଗାଇ ଦେଇଛୁ। ତା ସହିତ କୀଟନାଶକ ଔଷଧ ଇତ୍ୟାଦି ଯୋଗାଇ ଦେଇଛି। ବହୁତ ବର୍ଷ ପରେ ମକା ଚାଷ ହୋଇଛି, ଫାର୍ମରୁ ବହୁତ ବଢ଼ିଆ ମକା ହୋଇଛି, ଆଉ ଆଇଡ଼ିଆବାଲା ଆମକୁ ବହୁତ ସୁବିଧା କରିଛି। ଆଜି ଫଳ ସାର ସବୁକିଛି ଆଜି ସବୁକିଛି ସୁବିଧା, ଆମେ ଖାଲି ସାରଟା ଦେଇଛୁ, ଆଉ ପରିଶ୍ରମ ଟିକେ କରିଛୁ, ନହେଲେ ସବୁ ଆଇଟିଡ଼ିଏବାଲା ସାହାଯ୍ୟ କରିଛୁ। ମକା ଚାଷ ଦେଖିଥିଲେ ଆମେ ବହୁତ ଖୁସି, ଆମକୁ ଆଇଟିଡ଼ିଏ ଥ୍ରୋରୁ କିଛି ସାହାଯ୍ୟ ମିଳିଲା ଆମେ ମକା ଚାଷ କରିବା ପାଇଁ। ଆମେ 60 ଏକର ଜାଗାରେ ମକା ଚାଷ କରିଛୁ, ମକା ଚାଷ ବି ବର୍ତ୍ତମାନ ଅମଳ ହୋଇଯାଇଛି। ମକା ଗୁଡ଼ାକ ସବୁ ବିକ୍ରି ପାଇଁ ବାହାରକୁ ପଠାଉଛୁ। ଭଲ ମକା କରିଥିଲୁ, ମାନେ ହାଇବ୍ରିଡ଼ ମକା କରିଛୁ, ଭଲ ଦାନା ବି ହୋଇଛି, ଭଲ ଇଏ ବି ହୋଇଛି। ଆଧୁନିକ ପ୍ରଣାଳୀରେ ଆରମ୍ଭ ହୋଇଥିଲା ମକା ଚାଷ। ମକା ଚାଷ ପାଇଁ ଏକର ପିଛା 10-12 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଏକର ପିଛା 20 କ୍ୱିଣ୍ଟାଲ ଫସଲ ଉତ୍ପାଦିତ ହୋଇଥିବା ବେଳେ ଜିଲ୍ଲାରେ ହେକ୍ଟର ପ୍ରତି 7.5 ଟନ୍ ମକା ଅମଳ ହୋଇଛି। କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଚାଷୀଙ୍କୁ ବାହାରକୁ ମକା ବିକିବାକୁ ଯିବାକୁ ପଡ଼ୁନି, ଘର ପାଖରେ ସହଜରେ ବିକ୍ରି କରିପାରୁଛନ୍ତି ମକା। ଇଏ ଦୀର୍ଘଦିନ ଜାମଦାପାଳ ଯେଉଁ ଫିଲ୍ଡ ଗୁଡ଼ା ସବୁ ପଡ଼ିଆ ଥିଲା 15 ବର୍ଷ ହେଲାଣି, କିଛି ଚାଷ ହେଉନଥିଲା। ବର୍ତ୍ତମାନ ଆମକୁ ଲକଡାଉନରେ ITDA ତରଫରୁ ମକା ଚାଷ ତଥା ଉନ୍ନତ ଧରଣର ହାଇବ୍ରିଡ଼ ଚାଷ ମକା ଚାଷ ଆମେ ବର୍ତ୍ତମାନ ITDA ତରଫରୁ ଆମକୁ ମିଳିଛି। ବର୍ତ୍ତମାନ ମକା ଚାଷ କରିକି ଆମେ ବହୁତ ଲାଭବାନ ମଧ୍ୟ ହୋଇଛୁ ଲକଡାଉନଟାରେ। ଆଉ ଆଜି ବର୍ତ୍ତମାନ ମକା ମାର୍କେଟିଂ ପାଇଁ ଆମେ କଥାବାର୍ତ୍ତା ହେଇ ଆମେ ମକା ଆଜି ବିକ୍ରୟ କରୁଛୁ। ତେଣୁ ଆଜି ଆମେ ITDAକୁ ବିଶେଷ ଲାଭବାନ ହୋଇଥିବାରୁ ଆମେ ITDA ତରଫରୁ ଆମ ଧନ୍ୟବାଦ ପ୍ରକାଶ କରୁଛୁ। ଏବେ ଏଇ ଗାଁରେ ଜାମଦାପାଲ ଗାଁରେ ଏଇ ବର୍ଷ ନୂଆ ITDA ତରଫରୁ କିଛି ସପୋର୍ଟ ଦେଇକି ମକା କାମଟା ସୁରୁ କରାଗଲା ଏବଂ ଚାଷୀ ଭାଇମାନେ ଏବଂ ଦିଦିମାନେ ବହୁତ ଭଲ କରିକି ଆଗକୁ ଆସିକି ଏଇ ଅଞ୍ଚଳରେ ପ୍ରାୟ 60 ଏକର ପାଖାପାଖି ମକା ସେମାନେ ଚାଷ ଏ ବର୍ଷ କରିଥିଲେ। ପ୍ରବାସୀଙ୍କ ନିଆରା ପ୍ରୟାସ, ପଡ଼ିଆରେ ମକା ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ପ୍ରେରଣା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ବର୍ଷ ଉଦ୍ଘାଟିତ ହୋଇଯାଇଛି କୋଣାର୍କ ମହୋତ୍ସବ 2020। ପ୍ରଥମ ସନ୍ଧ୍ୟାରେ ପ୍ରଥମେ ମଞ୍ଚକୁ ସାନିଟାଇଜ୍ କରାଯିବା ପରେ ଏହି ଉଦ୍ଘାଟନ ଉତ୍ସବ ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥିଲା, ଯାହାକୁ ପ୍ରଥମେ ଭର୍ଚୁଆଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ କୋଭିଡ୍ ସଂକ୍ରମଣ ପାଇଁ କେବଳ 600 ଦର୍ଶକଙ୍କୁ ନେଇ ଏହି ମହୋତ୍ସବ ଆୟୋଜିତ ହୋଇଛି। ପ୍ରଥମ ଦିନରେ 2ଟି ପର୍ଯ୍ୟାୟରେ ଏହି ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଛି। ଫ୍ରମ୍ ଅକ୍ରସ୍
ସମସ୍ତରେ ରାଜ୍ୟ ଦେଶ ଦୁନିଆର ତମାମ ଖବର ଜାଣିବାକୁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।